ସବୁଦିନ କିଛି ନା କିଛି ଚମତ୍କାର କରୁଛି ଭେଷଜ ବିଜ୍ଞାନ। ମହାମାରୀଠୁ ଦୂରେ ରୋଗୀ ଆଖି ପିଛୁଳାକେ ଭଲ ହୋଇଯାଉଛି। ମଣିଷ ମୃତ୍ୟୁ ସହ ଲଢ଼େଇ କରି ଫେରିପାଉଛି ଜୀବନ। ହେଲେ କ୍ୟାନ୍ସର ଭଳି ରୋଗର ସ୍ଥାୟୀ ପ୍ରତିକାର କେବେ? ଏକଥା କେବଳ ମୁଁ କି ଆପଣ ନୁହେଁ ସାରା ଦୁନିଆ ଚିନ୍ତା କରେ, କାରଣ କେତେ ପରିବାର ଯେ ଏହି ଜଟିଳ ରୋଗ ପାଇଁ ନିଜ ଆତ୍ମୀୟଙ୍କୁ ହରାଉଛି ତାହାର ହିସାବ ନାହିଁ। ତେବେ କ୍ୟାନ୍ସରକୁ ନେଇ ଏକ ଉଲ୍ଲେଖନୀୟ ଉପଲବ୍ଧି ଏବେ ସାମ୍ନାକୁ ଆସିଛି। ମଳାଶୟ କ୍ୟାନ୍ସର ବା ରେକ୍ଟିକାଲ କ୍ୟାନ୍ସର ପାଇଁ ପରୀକ୍ଷଣ ହୋଇଥିବା ଔଷଧର ପରୀକ୍ଷଣ ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ବିଶେଷ କରି ଏହି ପରୀକ୍ଷଣ ପ୍ରଥମ ସ୍ଥାନରେ ଏହା 12 ଜଣଙ୍କ ଉପରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଡାକ୍ତରଙ୍କ କହିବା କଥା ଏହା ଆଶାଠାରୁ ମଧ୍ୟ ଅଧିକ ଫଳ ଦେଇଛି। 6 ମାସ ପର୍ଯ୍ୟନ୍ତ ରୋଗୀଙ୍କୁ ଡାଷ୍ଟାରିଲ ମେଲ୍ବେ ଔଷଧ ଦିଆଯାଇଥିଲା। ନିର୍ଦ୍ଧାରିତ ଅବଧି ପରେ ପ୍ରତିଭାଗୀଙ୍କ ସ୍କାନ୍ ସ୍ପଟ୍ ହେଲା, ଯେଉଁଥିରେ ନଥିଲା କ୍ୟାନ୍ସର। ଗବେଷଣାରେ ରିପୋର୍ଟ ନ୍ୟୁଜିଲାଣ୍ଡ ଜର୍ନାଲ ଅଫ୍ ମେଡିସିନରେ ପ୍ରକାଶିତ ହୋଇଛି। ଗବେଷକ ତଥା ଡାକ୍ତର ଇଣ୍ଡିଆ ସେଟ୍ ରିପୋର୍ଟ ଦେଖିବା ପରେ ତାଙ୍କ ଆଖି ଖୁସିର ଲୁହରେ ଭର୍ତ୍ତି ହୋଇସାରିଥିଲା। ମେମୋରିଆଲ ସ୍ଲୋନ୍ କାଟ୍ରିଙ୍ଗ କ୍ୟାନ୍ସର ସେଣ୍ଟରର ଡାକ୍ତର ଲୁଇସ୍ ଡିଆଜ୍ ମଧ୍ୟ ମତ ରଖିଛନ୍ତି ଯେ କ୍ୟାନ୍ସର ଇତିହାସରେ ଏହା ପ୍ରଥମ ଉପଲବ୍ଧି। ସମସ୍ତ ରୋଗୀ କ୍ୟାନ୍ସରର ଫାର୍ଷ୍ଟ ଷ୍ଟେଜ୍ରେ ଥିଲେ। ରୋଗ ନିରୂପଣ ଶୀଘ୍ର ହେଲେ ଚିକିତ୍ସା ମଧ୍ୟ ଶୀଘ୍ର ହୋଇପାରିବ।